ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏବେ ତ ସବୁ ଗଛରେ ପ୍ରାୟ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ସେଥିଲାଗି ଆମେ ଆହୁରି ଅଧିକା ଫୁଲ ପାଇବା ପାଇଁ ଆଜି ମୁଁ ଦେଖନ୍ତୁ ଏଇ ଦୁଇଟି ଖତକୁ ମିଶାଇକି ସେ ଗଛମାନଙ୍କୁ ଆଜି ସବୁ ଦେବି। ଏଠି ମୁଁ କିଛି ଗୋବରକୁ ପାଣିରେ 5-6 ଦିନ ହେଲାଣି ବତୁରେଇ ରଖିଥିଲି। ପ୍ରଥମେ ଗୋବରକୁ ବତୁରେଇ ରଖିଲି। ତାପରେ ଏଠି ମୋର ସୋରିଷ ପିଡ଼ିଆ, ଦେଖନ୍ତୁ, ଏଇଟା ହେଉଛି ସୋରିଷ ପିଡ଼ିଆର ପାଣି। ସୋରିଷ ପିଡ଼ିଆକୁ ମଧ୍ୟ 4-5 ଦିନ ହେଲା ମୁଁ ବତୁରେଇ ରଖିଥିଲି। ଆଜି ଏଇ ଦୁଇଟି ଖତକୁ ମିଶାଇକି ଆମେ ଦେବା। ଏଇ ଗୋବର ପାଣିରୁ 2 ମଗ ମିଶାଇବା, ତାପରେ ସେହିପରି ଭାବରେ ସୋରିଷ ପିଡ଼ିଆକୁ ମଧ୍ୟ ଏଥିରେ 2 ମଗେ ମିଶାଇ ଦେବା। ଏଇ ଯେଉଁ ମିଶ୍ରଣକୁ ଆମେ ଭଲ ଭାବରେ ଫେଣ୍ଟି ଦେଇ ଏଥିରେ ଏଥିରେ ଯେହେତୁ 4 ମଗ ହେଲା, ମୁଁ ଏଥିରେ 10 ଗୁଣା ପାଣି ଏଥିରେ ଦେବା। 10 ଗୁଣା ପାଣି ଦେଇ ଏଥିରେ ଗୋଟେ ସାଫ୍ ଫଞ୍ଜିସାଇଡ଼୍କୁ ପକାଇଦେବା। ତାପରେ ଭଲ ଭାବରେ ଗୋଳେଇ ଆମର ସବୁ ଗଛମାନଙ୍କୁ ଦେଇଦେବା। ଦେଖନ୍ତୁ, ଏଇ ଖତ ପାଣିଟା ଦେଲା ପରେ ଆପଣ ଦେଖିବେ ଆପଣଙ୍କ ଗଛରେ କେତେ ପରିମାଣର ଫୁଲ ସବୁ ଆସୁଛି। ଫୁଲର ପରିମାଣ ବହୁତ ବଢ଼ିଯିବ। ହଉ, ଠିକ୍ ଅଛି ସାଙ୍ଗମାନେ, ଏହିପରି ଗାର୍ଡେନିଂ ଜାରି ରଖିବା। Thank you.